मेडिकल रे रही आमरण अनशन करिवे नागा साधु वैष्णवपुरी जहाँ एक वीडियो सोशल मीडिया रे वायरल होबार लागिछि। सही वीडियो रे राज्यर अनेक गुरुत्वपूर्ण प्रसंग उठाई ओडिशा रे गोचालाण प्रसंग को नहीं राज्य सरकार को सह पुलिस रो कार्यकारिता को नहीं से प्रश्न उठाई ओडिशा पुलिस लक्ष लक्ष टंका दरमा नहीं गोचालाण जानिपार नथिबा से प्रश्न करिछन्ति। सेपरी गुंडीचा मंदिर कौन पाई बंद अछि ओ रोहिणी कुंड कौन पाई बंद अच्छी बोली से प्रश्न करिछन्ति। एहाकु नै मु मेडिकल रे रही आमरण अनुसरण करिब बोली कहिछन्ति। ଆମର ଗୋଚାଲାଣ ପ୍ରସଙ୍ଗରେ ଆମ ପିଲାର ଗୋ ସୁରକ୍ଷା କର୍ମୀ ମାନେ ଜାଣିପାରୁଛନ୍ତି, କିନ୍ତୁ ଓଡ଼ିଶା ପୋଲିସ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ଗୋଚାଲାଣ ବିଷୟରେ ସେମାନେ କେମିତି ଜାଣିପାରୁନି, ଗୋଇନ୍ଦା ବିଭାଗ କେମିତି ଜାଣିପାରୁନି। ଆଉ ଗୋଟେ ଜିନିଷ ହେଉଛି ଏ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ରୋହିଣୀ କୁଣ୍ଡ କ'ଣ ପାଇଁ ବନ୍ଦ ଅଛି, ଏସବୁ ଉପରେ ମଧ୍ୟ କାଲି ଆମର ଅନୁସରଣରେ ଏଇଟା ମୁଖ୍ୟ ବିଷୟ ଅଛି ଯେ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି। ଆଉ ଗୁଣ୍ଡିଚା ମନ୍ଦିର କ'ଣ ପାଇଁ ବନ୍ଦ ଅଛି, ଗୁଣ୍ଡିଚା ମନ୍ଦିରଟା ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ହୋଇଥାନ୍ତି, ତାପରେ ଆପଣଙ୍କର ରୋହିଣୀ କୁଣ୍ଡ ମଧ୍ୟ ଖୋଲା ହୋଇପାରନ୍ତି ନାହିଁ, ବାହାରକୁ ଆସିଛନ୍ତି। ମୁଁ ଏଇଠୁ ଆସନ୍ତାକାଲି ମୁଁ ଆମରଣ ଅନୁସରଣ ଆରମ୍ଭ କରୁଛି। ଡକ୍ଟର କହୁଛନ୍ତି କିଛି ଠିକ୍ ନାହିଁ, ଆମେ କେତେ ଦିନ ଆମେ କହିପାରିବୁନି, ମିନିମମ୍ ଆମକୁ 14 ଦିନ ଲାଗିବ ରିପୋର୍ଟ ଦେବା ପାଇଁ, ମ୍ୟାକ୍ସିମମ୍ କିଛି କହିହେବନି। ଆଉ ଟ୍ରିଟମେଣ୍ଟ ରାଉଣ୍ଡରେ ରିଜେକ୍ଟ କରିଦେଉଛନ୍ତି, ତେଣୁକରି ଆଉ କିଛି ଉପାୟ ନାହିଁ, ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଆଉ ମୋର ଦାବି ହେଉଛି ଗୋଚାଲାଣ ପ୍ରସଙ୍ଗରେ ଯେମିତି ଆପଣଙ୍କର ଏ ଜିନିଷଟା ହେଉଛି ଯେଉଁଟା ଯେ ଓଡ଼ିଶା ପୋଲିସ ଆଉ ଗୁଇନ୍ଦା ବିଭାଗ କେମିତି ଜାଣିପାରୁନି, ଆଉ ଭଜନଦଳ କର୍ମୀ ଆମର ହିନ୍ଦୁ ସଂଗଠନ ମାନେ ଜାଣିପାରୁଛନ୍ତି, ତାହେଲେ ଏ ପ୍ରକାର ଅବିଚାର କ'ଣ ପାଇଁ କରାହେଉଛି, ଏଇଟା ହେଉଛି ମୋର ମୁଖ୍ୟ ଦାବି। ଏବଂ ଗୁଣ୍ଡିଚା ମନ୍ଦିର ଖୋଲାଯାଉ, ରୋହିଣୀ କୁଣ୍ଡ ଖୋଲାଯାଉ, ଠିକ୍ ଆମେ କହିବା ଅବିଶ୍ୱାସ। ଆଉ ଦେଖାଯାଉ ସରକାର କେତେଟା ଦାବି ମାନୁଛନ୍ତି, ତାକୁ ଧରି ଆମେ ବ୍ୟବସ୍ଥା କରିବୁ।